হেল্ল' ফ্ৰেণ্ডছ নমস্কাৰ জয় জগন্নাথ ৱেলকম টু পিকেটেক ষ্টডি ইউটিউব চেনেল ত' ফ্ৰেণ্ডছ আগক আছু ৰাখী পূৰ্ণিম এই ৰাখী আৰু জগন্নাথ বিষয়ে এক সুন্দৰ কাহণীটি তাহীটি মই আপোনাক কয়ি তো নিশ্চয় কাহিনীটো সম্পূৰ্ণ শেষ পৰ্যন্ত শুনো নিশ্চয় আপোনাৰ আখিৰে লুহ আছিল যি কাহানীটি শুনিলে তো ফ্ৰেণ্ডছ আপোনাৰ প্ৰায় সমস্তে পুৰী যাই জগন্নাথৰ দৰ্শন পাই পুৰী যোৱা বেলেগ বাটৰে এক গ্ৰাম পৰে যাৰ না হেৰি মালতী পাটপুৰ এয়া ପୂର୍ବରୁ ସେ ଗାଁର ନାଁ ଥିଲା ଖାଲି ପାଟପୁର ସମୟକ୍ରମେ ଏହାର ନାମ ପରିବର୍ତ୍ତନ କରାଗଲା ଆଉ କରାଯାଇ ଏହାର ନାମ ରଖାଗଲା ମାଳତୀ ପାଟପୁର ତ ଏହାର ନାମ ପରିବର୍ତ୍ତନ ହେବା ପଛରେ ଏକ ସୁନ୍ଦର କୋହଭରା କାହାଣୀ ଅଛି ତ ଜଗନ୍ନାଥଙ୍କର ଏହି କାହାଣୀଟି ଆପଣ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଶୁଣିବେ ନିଶ୍ଚୟ ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ଏହି କାହାଣୀଟି ଶୁଣି ଆପଣଙ୍କ ଆଖିରେ ଲୁହ ଆସୁଛି କି ନାହିଁ ନିଶ୍ଚୟ କମେଣ୍ଟ କରି ଜଣାଇବେ ତ କାହାଣୀଟି ହେଉଛି ଏମିତି ପାଟପୁର ଗ୍ରାମର ଏକ ଗରିବ ପରିବାର ଯେଉଁ ପରିବାରରେ ରହୁଥିଲେ ସ୍ୱାମୀ ସ୍ତ୍ରୀ ଏବଂ ସେମାନଙ୍କର ଗୋଟିଏ ପୁଅ ଏବଂ ଗୋଟିଏ ଛୋଟିଆ ଝିଅଟିଏ ଆଉ ସେହି ଝିଅଟିର ନାଁ ହେଉଛି ମାଳତୀ ବୟସ ତାର ତିନିବର୍ଷ ମାଳତୀର ବାପା ଏକ ଗରିବ ମୂଲିଆ ଶ୍ରେଣୀର ଲୋକଟିଏ ପରଘରେ ମୂଲ ଲାଗି ଯେତିକି କମାଏ ସେଥିରେ ସେ ଚାରି ପ୍ରାଣୀ କୁଟୁମ୍ବକୁ ବିନା କୌଣସି ଅଭିଯୋଗରେ ଖୁସିରେ ଖୁସିରେ ଚଳି ଯାଉଥିଲେ କିନ୍ତୁ ବିଧିର ବିଧାନ କେକରିବ ଆନ ବିଧାତାର ନିଷ୍ଠୁରତା ଆଗରେ କେତେ ରଥି ମହାରଥୀମାନେ ତ ହାର ମାନିଛନ୍ତି ମଣିଷ ତ ଛାର ମାତ୍ର ହଠାତ୍ ଦିନେ ସନ୍ଧ୍ୟାରେ ବିଲରୁ କାମ ସାରି ଫେରିବା ବେଳକୁ ଏକ ନାଗସାପ ଦଂସନରେ ମାଳତୀର ବାପାର ମୃତ୍ୟୁ ହୋଇଗଲା ଏଥିରେ ଭାଙ୍ଗି ପଡ଼ିଲା ବିଚାରି ସ୍ତ୍ରୀ ଜଣଙ୍କ ସ୍ୱାମୀର ମୃତ୍ୟୁରେ ସତେ ଯେମିତି ତା ମେରୁଦଣ୍ଡ ଭାଙ୍ଗିଗଲା ପରି ସେ ଦୁଃଖରେ ଭାଙ୍ଗି ପଡ଼ିଲା ପୁଅକୁ ଯେତେବେଳେ ପାଞ୍ଚ ବର୍ଷ ଆଉ ଝିଅ ମାଳତୀକୁ ମାତ୍ର ତିନି ବର୍ଷ କର୍ପୁର ସିନା ଉଡ଼ିଗଲା ହେଲେ କନା ଖଣ୍ଡେକ ତ ଅଛି କୁନି ପୁଅର ଦୋରଣ୍ଡି କଥା ଆଉ କୁନି ଝିଅ ମାଳତୀର ଗୁରୁଣ୍ଡି ଚାଲିଲେ ସ୍ୱାମୀର ମରିବା କଥା ହରାଇବାର ଦୁଃଖକୁ ଆସ୍ତେ ଆସ୍ତେ ମନରୁ ପାସରିବାକୁ ଚେଷ୍ଟା କରୁଥିଲା ସ୍ତ୍ରୀ ଜଣକ ପୁଣି ବିଧିର ବିଧାନ କେକରୀ ବାହାନ ବୋଝ ଉପରେ ନଳିତ ବିଡ଼ା ପରି ସ୍ୱାମୀର ମୃତ୍ୟୁକୁ ମନରୁ ନ ଭୁଲୁଣୁ ସେହିପରି ସର୍ପାଘାତରେ ପୁଅର ମଧ୍ୟ ମୃତ୍ୟୁ ହୋଇଗଲା ଶରୀରରେ ମେରୁଦଣ୍ଡ ଭାଙ୍ଗିବା ପରେ ଶରୀରର ଅବସ୍ଥା ଯେମିତି ହୁଏ ସେମିତି ସ୍ତ୍ରୀ ଲୋକଟିର ମାନସିକ ଅବସ୍ଥା ହୋଇପଡ଼ିଲା ସାହା ଗଲା ରାହା ବି ଗଲା ଏହି କୁନିଝିଅ ମାଳତୀର ମୁହଁକୁ ଚାହିଁ ବଞ୍ଚିବାକୁ ସଂଘର୍ଷ କରୁଥିଲା ବିଚାରୀ ମାଆ ଜଣକ ଏହିଭଳି ଚାହୁଁ ଚାହୁଁ ଦୁଇ ବର୍ଷ ବିତିଗଲା ସଂଘର୍ଷ ଭିତରେ ସ୍ତ୍ରୀ ଲୋକ ଜଣକ କାହା ଘରେ ବାସନ ମାଜେ ତ କାହା ଘରେ ଝାଡ଼ୁ ପୋଛା କରେ ଏହିଭଳି କିଛି ରୋଜଗାର କରି ଯାହା ସେ କମାଏ ସେଥିରେ ଓଳିଏ ଖାଇ ଓଳିଏ ଉପାସ ରୁହନ୍ତି ଉଭୟ ମାଆ ଏବଂ ପାଞ୍ଚ ବର୍ଷର ଝିଅ ମାଳତୀ ଖୁବ୍ ଜାକ ଜମକରେ ବାର ମାସରେ ତେର ପର୍ବ ପାଳନ ହେଉଥିବା ଆମ ଓଡ଼ିଶାରେ ରାକ୍ଷୀ ପୂର୍ଣ୍ଣିମା ବା ବ୍ରହ୍ମା ପୂର୍ଣ୍ଣିମା ଯାହାକ କୁହନ୍ତି ମଧ୍ୟ ବାଦ୍ ପଡ଼େ ନାହିଁ ତ ରାକ୍ଷୀ ପୂର୍ଣ୍ଣିମାରେ ଦୁଇ ଦିନ ଆଗରୁ ମାଳତୀର ସାଙ୍ଗମାନେ ରାକ୍ଷୀ କିଣୁଥିଲେ ଛୋଟ ପିଲା ମାଳତୀ ଏହା ଦେଖି ମାଆ ପାଖରେ ଯାଇ ଅଳି କରିଲା ଏ ମାଆ ମାଲୋ ମୋତେ ବି ପଇସା ଦେ ମୁଁ ବି ରାକ୍ଷୀ କିଣିବି ମାଳତୀ ମୁଣ୍ଡକୁ ଆଉସି କାହାଘରୁ କାମ କରି କାନିରେ ଆଣି ବାନ୍ଧିଥିବା ଦଶ ପଇସାଟି ଧରାଇ ଦେଲା ମାଳତୀ ହାତକୁ ପରଦିନ ସକାଳୁ ମାଳତୀ ଦୋକାନକୁ ଯାଇ ରାକ୍ଷୀଟିଏ କିଣି ଆଣିଲା ଏବଂ ସାଙ୍ଗମାନଙ୍କ ଠାରୁ ବୁଝିଲା ଯେ ଏଇଟା ଭାଇମାନଙ୍କ ହାତରେ ବନ୍ଧାଯାଏ ସନ୍ଧ୍ୟାରେ ଖେଳାଖେଳି ସାରି ଘରକୁ ଫେରିଲା ମାଳତୀ ଦିନ ସାରା କାମରେ କ୍ଳାନ୍ତ ହୋଇ ଚିରା ସଫଟିଏ ବିଛେଇ ତଳେ ଶୋଇଥିଲା ମାଆ ଜଣକ ମା ପାଖରେ ବସି ମାଳତୀ ମାଆକୁ ପଚାରିଲା ମା ହେ ମା ମୋ ଭାଇ କାହିଁ ମୋ ସବୁ ସାଙ୍ଗମାନେ ତ ତାଙ୍କ ଭାଇ ହାତରେ ରାକ୍ଷୀ ବାନ୍ଧିବେ ଆଉ ଦୁଇ ଦିନ ରାକ୍ଷୀ ପୂର୍ଣ୍ଣିମା ମୋ ଭାଇ କେଉଁଠି ଅଛି କହ ମୁଁ ତା ହାତରେ ବି ରାକ୍ଷୀ ବାନ୍ଧିବି ଏହି କଥା ଶୁଣି କାନ୍ଦି ପକାଇଲା ମାଆ ଜଣକ ମାଳତୀକୁ କୁଣ୍ଡେଇ ଧରି କହିଲା ତୋ ଭାଇର ନାଁ ହେଉଛି ଜଗା ଭାଇ ଆଉ ସିଏ ଏହି ଶ୍ରୀମନ୍ଦିରରେ ରୁହେ ତୁ ତା ହାତରେ ରାକ୍ଷୀ ବାନ୍ଧିବୁ ପାଞ୍ଚ ବର୍ଷର ଛୋଟ କୁନି ଝିଅଟେ ମାଳତୀ କ'ଣ ବା ଜାଣେ ସଂସାରର ବାବଦରେ କ'ଣ ବା ଜାଣେ ସେ ମୋହମାୟା ରାତି ଚାରିଟାରେ ଉଠି ହଠାତ୍ ରାକ୍ଷୀ ଧରି ଚାଲିଲା ମାଳତୀ ଶ୍ରୀମନ୍ଦିର ଆଡ଼କୁ ତା ମାଆ କହିଛି ଜଗା ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ବାଟସାରା ଲୋକଙ୍କୁ ରାସ୍ତା ପଚାରି ପଚାରି କୁନି କୁନି ଖାଲି ପାଦରେ ମାଳ ଦେଇ ଯାଇ ପହଞ୍ଚିଗଲା ଗାଁ ଠାରୁ ଦଶ କିଲୋମିଟର ଦୂର ଶିବ ମନ୍ଦିରରେ ମନ୍ଦିରର ସବୁ ପଣ୍ଡା ସେବାୟତ ସୁଆର ଯାହାକୁ ଦେଖିଲା ପଚାରିଲା ମୋ ଜଗା ଭାଇକୁ କେହି ଦେଖିଛ କି ସିଏ ଏଇ ମନ୍ଦିରରେ ରୁହେ କିଏ ବା କାହିଁ ଜାଣିବ କିଏ ତା ଜଗା ଭାଇ ସେ କାହାକୁ ଖୋଜୁଛି ସମସ୍ତଙ୍କର ସେଇ ଗୋଟିଏ ଉତ୍ତର ନା ଆମେ କେହି ଜାଣିନାହୁଁ ମନ୍ଦିରର ସବୁ ପୂଜା ଅର୍ଚ୍ଚନା ସରିଲା ନୀତିକାନ୍ତି ବି ସରିଲା ପହଡ଼ ପଡ଼ିଲା ମାଳତୀ ସେମିତି ଖୋଜୁଥାଏ ତା ଜଗା ଭାଇକୁ ପାଞ୍ଚ ବର୍ଷର କୁନି ପିଲାଟିଏ ମାଳତୀ ସେଥିରେ ପୁଣି ଦିନ ସାରା ଅଖିଆ ଅପିଆ ରାତି ଚାରିଟାରୁ ଉଠି ପହଞ୍ଚି ଯାଇଛି ପଚାରି ପଚାରି ମନ୍ଦିର ପାଖରେ ସେଥିରେ ପୁଣି ଦୀର୍ଘ ଦଶ କିଲୋମିଟର ଖାଲି ପାଦରେ ଚାଲି ଚାଲି ପାଦ ସାରା ଫଟକାମୟ ହୋଇଯାଇଥାଏ ଦିନ ସାରା ଥକା ମେଣ୍ଟାଇବା ପାଇଁ ପହଡ଼ ପଡ଼ିବା ପରେ ଭାଇକୁ ନ ପାଇ କାନ୍ଦି କାନ୍ଦି ଶୋଇପଡ଼ିଲା ସିଂହ ଦ୍ୱାରରେ ଏକ କୋଣରେ ସତେ ଯେମିତି ଏକ ଜରାଜୀର୍ଣ୍ଣ ମଣିଷ ପରି ମାଳତୀ ଶୋଇପଡ଼ିଲା ସିଂହଦ୍ୱାରର ଏକ କୋଣରେ ଶୋଇଥାଏ ସିଂହ ଦ୍ୱାରର ଏକ କୋଣରେ ତ ମଧ୍ୟରାତ୍ରିରେ କାହିଁ ଏକ ପହରରେ ସାରା ସହର ନିଃଶବ୍ଦ କେହି ଜଣେ ଆସି ମାଳତୀ ମୁଣ୍ଡରେ ହାତ ବୁଲେଇ ଡାକିଲା ମାଳତୀ ହେ ମାଳତୀ ଉଠୁ ଏବେ ମୁଁ ପରା ତ ଜଗା ଭାଇ ଆସ ଶୀଘ୍ର ରାକ୍ଷୀ ବାନ୍ଧିଦେ ଆଉ ଘରକୁ ଯାଅ ତ ବୋହୂ ସାରା ତୋତେ ଦିନ ସାରା ଖୋଜି ଖୋଜି ବ୍ୟସ୍ତ ହୋଇପଡ଼ିଲେଣି ଏତିକି କଥା ଶୁଣି ଉଠି ପଡ଼ିଲା ମାଳତୀ ଦିନସାର କ୍ଲାନ୍ତି ସତେ ଯେମିତି କ୍ଷଣକରେ ଉଭେଇ ଗଲା ମାଳତୀ ଦେହରୁ ଖୁସିରେ ରାକ୍ଷୀ ବାନ୍ଧି ବାହାରିଲା ଘରକୁ ଯାଉ ଯାଉ ଅଟକି ଯାଇ ପଛକୁ ଫେରି ଚାହିଁଲା ତା ଆଉ ଡାକିଲା ତା ଜଗା ଭାଇକୁ କହିଲା ଭାଇ ତୁ ବି ଚାଲିଲା ମୋ ସାଙ୍ଗରେ ମୋତେ ଡର ଲାଗିବ ବାଟରେ ଏକୁଟିଆ ମାଳତୀ ମୁହଁକୁ ଚାହିଁ ଜଗା ଭାଇ କହିଲା ମୋର କାମ ଅଛି ମୁଁ ପରେ ଯିବି ତୁ ଏକା ଯା ମୁଁ ତ ପଛେ ପଛେ ଯାଉଛି যেত বেড়ে তোতে ডর লাগবে তু খালি পদে কহবু জগা ভাই তু কেউটি মতো ডর লাগুচি পড়া আসি সঙ্গে সঙ্গে তো পাখরে পছি যাবি এই কথা শুনি মাড়তী খুশি খুশি চালিলা আগুক আছি আসি ঘর পাখে মাতীকে পচারি বুঝল সে যাই শ্রীমন্দির আউ রাখি বাঁধিলা তা জগা ভাই হাতের মা বিচারি বুঝিপার ঝিওর এই কথা ভাবিলা ছোট পিলাটিয়ে মনকু যা আসুচি କହି ଯାଉଛି ମାଳତୀକୁ ଖୋଜି ଖୋଜି ନୟାନ୍ତ ହୋଇଯାଇଥିଲା ମାଳତୀର ମାଆ ମାଳତୀକୁ ପାଖରେ ପାଇ ଖୁସିରେ ଅନ୍ୟ କୌଣସି କଥା ମନରେ ନ ପୁରାଇ ରହିଲା ପରଦିନ ଭୋରୁ ଅର୍ଥାତ୍ ରାକ୍ଷୀ ପୂର୍ଣ୍ଣମୀ ଦିନ ବିଶ୍ୱକର୍ତ୍ତା ମହାବାହୁ ଜଗତର ନାଥ ଜଗନ୍ନାଥଙ୍କର ପହଡ଼ ଫିଟିଲା ସମସ୍ତେ ଦେଖିକି ଆଚମ୍ବିତ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ ରାକ୍ଷୀ ପୂର୍ଣ୍ଣିମା ନ ହେଉଣୁ ମହାପ୍ରଭୁଙ୍କ ହାତରେ ରାକ୍ଷୀ ବାନ୍ଧିଲା କିଏ ତ ଏହିପରି ଭାବେ ପଣ୍ଡା ପଡ଼ିହାରୀଙ୍କ ମଧ୍ୟରେ ଭାଳାଇଣି ପଡ଼ିଲା ବଡ଼ ଆଶ୍ଚର୍ଯ୍ୟର କଥା ତ ଏହିପରି ଖବର ପହଞ୍ଚିଲା ଯାଇ ଗଜପତି ମହାରାଜଙ୍କ ପାଖରେ ସଙ୍ଗେ ସଙ୍ଗେ ମନ୍ଦିରରେ ଆସି ପହଞ୍ଚିଲେ ଗଜପତି ମହାରାଜ ସବୁ ସେବାୟତ ପଣ୍ଡାମାନଙ୍କୁ ଡାକିକି ପଚାରାଗଲା ପହଡ଼ ପଡ଼ିବା ପରେ କିଏ ଆସିଥିଲା ମନ୍ଦିର ଭିତରକୁ ସମସ୍ତଙ୍କର ସେଇ ଗୋଟିଏ ଉତ୍ତର ଆମେ କେହି ଜାଣିନାହୁଁ ତ ଅଧିକା ପଡ଼ିଲେ ମହାରାଜ ଛାମୁଙ୍କ ପାଖରେ ସ୍ୱପ୍ନରେ ମହାପ୍ରଭୁ ଜଣାଇଲେ ପାଟପୁର ଗ୍ରାମର ମାଳତୀ ହେଉଛି ମୋ ଭଉଣୀ ସେ ଆସିଥିଲା କାଲି ମୋ ହାତରେ ରାକ୍ଷୀ ବାନ୍ଧିବା ପାଇଁ ହେଲେ ତମେ ତାକୁ କେହି ମନ୍ଦିରକୁ ଛାଡ଼ିଲନି କି ମୋ ଠିକଣା ତାକୁ ଦେଲ ନାହିଁ କି ମୋ ସାଙ୍ଗରେ ଦେଖାକରାଇ ଦେଲ ନାହିଁ ରାତିରେ ସେ ସିଂହଦ୍ୱାର ପାଖରେ ଶୋଇଥିଲା ମୁଁ ବାଧ୍ୟ ହୋଇ ନିଜେ ଯାଇ ପିନ୍ଧିଲି ତା ହାତରୁ ରାକ୍ଷୀ ତ ରାଜା ବଡ଼ପଣ୍ଡାଙ୍କ ଠାରୁ ପଚାରି ବୁଝିଲେ ଏବଂ ଜାଣିବାକୁ ପାଇଲେ ଯେ ହଁ କାଲି ଜଣେ ପାଞ୍ଚ ବର୍ଷର ଝିଅ ଆସିଥିଲା ମନ୍ଦିରକୁ ଆଉ ଖୋଜୁଥିଲା ତା ଜଗା ଭାଇକୁ

ଯାହା ବି ଭୁଲ କରି ତାକୁ କ୍ଷମା କରିଦିଏ ଯାହା ଦଣ୍ଡ ଦେବା କଥା ମୋତେ ଦିଅନ୍ତୁ ହେଲେ ମାଳତୀକୁ କ୍ଷମା କରନ୍ତୁ ମହାରାଜ ତ ତାପରେ ମହାରାଜଙ୍କ ସହିତ ସମସ୍ତ ପଣ୍ଡା ପଡ଼ିହାରି ଦୌଡ଼ି ଆସିଲେ ମାଳତୀ ପାଖକୁ ଆଉ ପଡ଼ିଗଲେ ମାଳତୀର ପାଦ ତଳେ ମାଲ ଆମକୁ କ୍ଷମା କରିଦେ ଆମେ ତୋତେ ଚିହ୍ନିପାରିଲୁ ନାହିଁ ତୁ ସ୍ୱୟଂ ନାରାୟଣୀ ତୋ ପାଇଁ ରତ୍ନସିଂହାସନ ଛାଡ଼ି ପଳେଇ ଆସିଲେ ବାହାରକୁ ହେଲେ ଆମେ ଅଧବ ତୋତେ ମନ୍ଦିର ଭିତରକୁ ଛାଡ଼ିଲୁ ନାହିଁ ମାଲ ତୁ ଆମ କୋଟି ଓଡ଼ିଆଙ୍କ ମଉଡ଼ ମଣିର ଭଉଣୀ ଆମେ ତ ଦାସାନୁର ଦାସ ଆମକୁ କ'ଣ କ୍ଷମା କରିଦେବୁ ନାହିଁ ମା ତ ମାଳତୀଠାରୁ ସମସ୍ତେ କ୍ଷମା ପ୍ରାର୍ଥନା ମାଗି ସମସ୍ତେ ଫେରିଗଲେ ଶ୍ରୀମନ୍ଦିରକୁ ଆଉ ସେଇଦିନଠାରୁ ମହାରାଜ ପାଟପୁରର ନାମ ପରିବର୍ତ୍ତନ କରି ରଖିଲେ ମାଳତୀ ପାଟପୁର ତ ଫ୍ରେଣ୍ଡସ୍ ଆପଣମାନଙ୍କୁ ଜଗନ୍ନାଥଙ୍କର ଏହି ସତ୍ୟ କାହାଣୀଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ আৰু যদি আপোনাৰ আম চেলু সবসক্ৰাইব কৰি নাথাকে তানে জল্দি সবসক্ৰাইব কৰি দিয়া তো জগন্নাথ আপোনালোকৰ মংগল কৰো ৰ জয় জগন্নাথ